ସାଙ୍ଗମାନେ ଆମର ବ୍ରହ୍ମାଣ୍ଡ କେତେ ବିଶାଳ ଅଛି ଏହାର ଅନୁମାନ କେବଳ ଗୋଟିଏ ପଲରେ ଲଗାଇ ପାରିବେ ଓ ଏଥିରେ ଆମ ପୃଥିବୀ କେତେ ବଡ଼ ଅଛି ଏହା ବି ଆପଣମାନେ କିଛି ସମୟ ମଧ୍ୟରେ ଜାଣିଯିବେ। ଆପଣଙ୍କୁ ଗୋଟିଏ ଥର ରାତିରେ ଘର ବାହାରକୁ ଯାଇକି ଆକାଶକୁ ଦେଖିବାକୁ ହେବ। ଆପଣଙ୍କୁ ଜଣାପଡ଼ିଯିବ ଯେ ଆମର ବ୍ରହ୍ମାଣ୍ଡ କେତେ ବିଶାଳ ବଡ଼ ଅଛି। ଏହି ଚମକୁଥିବା ତାରାକୁ ଦେଖିପାରୁଥିବେ ଯାହା ପୃଥିବୀ ଠାରୁ ଲକ୍ଷ ଗୁଣା ବଡ଼। ଏଥିରେ ଆପଣମାନେ ଅନୁମାନ ଲଗାଇ ପାରିବେ ଯେ ଏହି ବ୍ରହ୍ମାଣ୍ଡରେ ଆମ ପୃଥିବୀ କେତେ ସ୍ଥାନ ନେଇଛି। ଆମ ପୃଥିବୀ ରାଜସ୍ଥାନର ବାଲିର କଣ ସହିତ ସମାନ। ବ୍ରହ୍ମାଣ୍ଡ ଏତେ ବିଶାଳ ଅଛି ଯେ ଏଥିରେ ଗ୍ରହ, ତାରା, ଆକାଶ ଗଙ୍ଗା ଓ ସମସ୍ତ ଅନ୍ତରିକ୍ଷର ପଦାର୍ଥ ଊର୍ଜା ମିଳିତ ହୋଇଛି। ରାତି ସମୟରେ ଆକାଶକୁ ଦେଖିକି ସବୁ ଜାଣିଯିବେ ଯାହା ଆମ ପୃଥିବୀ କଣ ଠାରୁ କିଛି ବି ନାହିଁ। ସୂର୍ଯ୍ୟ ଭିତରେ 1.3 ମିଲିୟନ ଅଧିକ ପୃଥିବୀ ସୂର୍ଯ୍ୟ ଭିତରେ ରହିପାରିବେ। ଆଉ ସୂର୍ଯ୍ୟ ସୌରଜଗତର ମହତ୍ତର ତାରା ଅଟେ। ସୂର୍ଯ୍ୟ ବଡ଼ ତାରା ନୁହେଁ, କିନ୍ତୁ ଏହାଠାରୁ ଆଉ ବଡ଼ ବଡ଼ ତାରା ବ୍ରହ୍ମାଣ୍ଡରେ ଅଛି। କିନ୍ତୁ ଗୋଟିଏ ସାର୍କିଲ୍ ଆକାଶଗଙ୍ଗାରେ 100 ବିଲିୟନରୁ ବି ଅଧିକ ତାରା ଅଛି ଯାହାକୁ ଆମେ ମିଲ୍କି ୱେ କହିଥାଉ। यानी ଆମର ଆକାଶଗଙ୍ଗାରେ 100 ବିଲିୟନରୁ ବି ଅଧିକ ତାରା ରହିଥାଏ। ସୂର୍ଯ୍ୟର ମହତ୍ତ୍ୱ ଆପଣମାନେ ବୁଝିପାରୁଥିବେ। ବ୍ରହ୍ମାଣ୍ଡରେ 100 ବିଲିୟନରୁ ବି ଅଧିକ ଆକାଶଗଙ୍ଗା ମଧ୍ୟ ରହିଛି। ବୈଜ୍ଞାନିକମାନେ 0.5% ଅଧିକ କିଛି ଜାଣିନାହାନ୍ତି। ତ ଆଜି ଆମେ ଅନ୍ତରିକ୍ଷର ବିଷୟରେ କିଛି ରୋଚକ ତଥ୍ୟ ଜାଣିବା ଯାହା ଆଧାରରେ ଆପଣମାନେ ଅନ୍ତରିକ୍ଷ ବିଷୟରେ ଅଧିକ ଜାଣିପାରିବେ। ଏହା ଆପଣଙ୍କୁ ଅନେକ ସ୍ଥାନରେ କାମ ଆସିବ। ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ସାମାନ୍ୟରେ ବନିଛି ଓ ବାକି 25% ଡାର୍କ ମ୍ୟାଟରରେ ବନିଛି ଓ 70% ଡାର୍କ ଏନର୍ଜିରେ ବନିଛି। यानी ଆମର ବ୍ରହ୍ମାଣ୍ଡ 95% ଆମକୁ ଦିଶି ହିଁ ନଥାଏ। ଯଦି ଶନି ଗ୍ରହକୁ ପାଣିରେ ରଖିବାରେ ଆମେ ଯଦି ସକ୍ଷମ ଅଛୁ ତ ଶନି ଗ୍ରହ ପାଣିରେ ବୁଡ଼ିବ ନାହିଁ। ଶନି ଆମ ସୌରଜଗତର ଦ୍ୱିତୀୟ ବଡ଼ ଗ୍ରହ, କିନ୍ତୁ ଏହା କେମିତି ବନିଛି ଯେ ଏହାର ଘନତ୍ୱ ପାଣିରୁ ବି କମ୍। ସେଥିପାଇଁ ଶନି ଗ୍ରହକୁ ପାଣିରେ ରଖିଲେ ବେଲୁନ ପରି ପାଣି ଉପରେ ରହିବ। ଯଦି ଆମେ ସୌରମଣ୍ଡଳରେ ଯେକୌଣସି ଗ୍ରହରେ ଜମ୍ପ ଲଗାଇଲେ, ଯେମିତି ମଣିଷମାନେ ଚନ୍ଦ୍ରକୁ ଗଲେଣି, ସେମିତି ଆସିବା ସମୟରେ ଆମେ ମଙ୍ଗଳ ଗ୍ରହରେ ବି ଯାଇପାରିବା। ଯେତିକି ଜମ୍ପ ଆପଣମାନେ ପୃଥିବୀରେ ଲଗାଇଲେ ସେତିକି ଜମ୍ପ ଅନ୍ୟ ଗ୍ରହରେ ଅଲଗା ହେବ। ଆପଣମାନେ ଯଦି 1.5 ଫୁଟ ଡେଇଁଲେ ପୃଥିବୀରେ ତ ମଙ୍ଗଳରେ 3 ଫୁଟ ଡେଇଁବେ, ଚନ୍ଦ୍ରରେ 10 ଫୁଟ ଡେଇଁବେ ଓ ବୃହସ୍ପତିରେ ଆପଣମାନେ ଡେଇଁ ହିଁ ନପାରିବେ। ଆମ ଡେଇଁବାର କ୍ଷମତା ଗୁରୁତ୍ୱ ଆକର୍ଷଣ ଉପରେ ନିର୍ଭର କରିଥାଏ। ଯେତେ ଅଧିକ ଗୁରୁତ୍ୱ ଆକର୍ଷଣ ହୋଇଥାଏ ସେତିକି ଡେଇଁବାର କ୍ୟାପାସିଟି କମ୍ ହୋଇଥାଏ ଓ ଯେତିକି ଗୁରୁତ୍ୱ ଆକର୍ଷଣ କମ୍ ସେତିକି ଉପରକୁ ଆଉ ଅଧିକ ଡେଇଁପାରିବା। ଆଇନଷ୍ଟାଇନର ଥିଓରିର ଅନୁସାରେ ଯେଉଁ ତାରାକୁ ଆମ୍ଭେମାନେ ରାତିରେ ଦେଖିଥାଉ ସେହି ତାରା ବାସ୍ତବରେ ସେହି ସ୍ଥାନରେ ରହିନଥାଏ। ଲକ୍ଷ ବର୍ଷରେ ଛାଡ଼ି ଥିବା ପ୍ରକାଶକୁ ଆମ୍ଭେମାନେ ଦେଖିଥାଉ। ଯେଉଁ ପ୍ରକାଶ ବହୁତ ବର୍ଷ ପୂର୍ବରୁ ଆସିଥିଲା ସେହି ପ୍ରକାଶକୁ ଆମେ ଦେଖିଥାଉ। ବର୍ତ୍ତମାନ ସମୟରେ ସେ ତାରା ସେ ସ୍ଥାନରେ ଅଛି କି ନାହିଁ ଏହା କେହି ଜାଣିନାହାନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟ ଅନ୍ତରିକ୍ଷ ଆଡ଼କୁ ଦେଖିଲେ ସୂର୍ଯ୍ୟ ଧଳା ଓ ହଳଦୀ ରଙ୍ଗର ଦିଶିଥାଏ, ଯାହା ପୃଥିବୀରୁ ଦେଖିଲେ ଅଲଗା ରଙ୍ଗର ଦିଶିଥାଏ। ସୂର୍ଯ୍ୟର ସମ୍ପୂର୍ଣ୍ଣ ଘୂରିବା 25ରୁ 30 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ଏହାର ଅର୍ଥ ଆମ ପୃଥିବୀ ତାହାର ଅକ୍ଷରେ 24 ଘଣ୍ଟାରେ ଘୂରିବା ସମ୍ପୂର୍ଣ୍ଣ କରିଥାଏ। ସେମିତି ସୂର୍ଯ୍ୟର ଘୂର୍ଣ୍ଣନ କାଳ 25ରୁ 30 ଦିନ ମଧ୍ୟରେ ପୁରା ହୋଇଥାଏ। ହେଲି ନାମରେ ଧୂମକେତୁ ପୃଥିବୀରେ 65 ବର୍ଷରେ ଥରେ ଦିଶିଥାଏ। ଅନ୍ତିମ ଥର ପୃଥିବୀରେ 9 ଫେବୃଆରୀ 1986 ମସିହାରେ ଦିଶିଥିଲା। ଏହାପରେ ଜୁଲାଇ 2061ରେ ଦିଶିବ। ଯଦି ଅନ୍ତରିକ୍ଷରେ ଦୁଇଟି ଧାତୁ ଯୋଡ଼ିଲେ ସ୍ଥାୟୀ ରୂପରେ ଯୋଡ଼ି ଯାଇଥାଏ। ଏହି ପ୍ରକ୍ରିୟାକୁ
କୋଲ୍ଡ ବେଲ୍ଟିଂ କୁହାଯାଇଥାଏ। ସେଥିରେ କୌଣସି ପବନ ନାହିଁ, ସେଥିପାଇଁ ଏହାକୁ ଯୋଡ଼ିବା ସମୟରେ ଗୋଟିଏ ଭ୍ୟାକ୍ୟୁମ୍ ତିଆରି ହୋଇଥାଏ ଯାହା ପରମାନେଣ୍ଟଲି ପରସ୍ପର ସହିତ ଯୋଡ଼ି ଯାଆନ୍ତି। କୋକାକୋଲା ଏମିତି ଶୀତଳ ପେୟ ଯାହା ଅନ୍ତରିକ୍ଷରେ ପିଇଥିଲେ। ପ୍ରଥମ ଭୋଜନରେ ସେଓକୁ ଖାଇଥିଲେ। ଚନ୍ଦ୍ରମାରେ ଛାଡ଼ିଥିବା ଜୋତାର ଚିହ୍ନ କେବେ ବି ମିଟିବ ନାହିଁ, କାହିଁକି ନା ସେଠାରେ କୌଣସି ପବନ ନାହିଁ, ସେଥିପାଇଁ ସେ ମିଟିବ ନାହିଁ। ଆପଣଙ୍କ ଜାଣିବା ପାଇଁ କହୁଛି ଯେ ଚନ୍ଦ୍ରୟାନ-3 ଯାଇଛି ଯେ ସେଥିରେ ରୋଭରର ଚକାରେ ଏମିତି ଚିହ୍ନ ବନାଯାଇଛି ଯେ ଚନ୍ଦ୍ରର ଭୂମିରେ ଗତି କଲେ ଗୋଟିଏ ସାଇଡ୍ରେ ଅଶୋକ ଚକ୍ର ପ୍ରିଣ୍ଟ କରିବ ଓ ଅନ୍ୟ ସାଇଡ୍ରେ ଇସ୍ରୋର ନାମ ପ୍ରିଣ୍ଟ କରିବ, ଯାହା ଆସିବା ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଅନ୍ତରିକ୍ଷ ଯାତ୍ରୀମାନେ ଗଲେ ଦେଖିବେ। यानी ଆମର ଚିହ୍ନ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଅମର ହୋଇଯିବ। ଆମେ ପୃଥିବୀରୁ ନଗର ଆଖିରୁ 7 ଆକାଶଗଙ୍ଗାକୁ ଦେଖିପାରିବା। ଅନ୍ତରାଷ୍ଟ୍ରୀୟ ଅନ୍ତରିକ୍ଷ ଷ୍ଟେସନ यानी ISS ଅନ୍ତରିକ୍ଷରେ ପଠାଯାଇଥିବା ସବୁଠାରୁ ବଡ଼ ମାନବ ଠାରୁ ନିର୍ମିତ ହୋଇଥିବା ବଡ଼ ବସ୍ତୁ। ଅନ୍ତରିକ୍ଷରେ ପଠାଇଥିବା ଏ ହାଇ ପ୍ରାଇସ୍ର ବସ୍ତୁ। ଏହାକୁ ଅନ୍ତରିକ୍ଷରେ ଅସମ୍ବଲ ମଧ୍ୟ କରାଯାଏ। ଏହାକୁ ପୃଥିବୀରୁ ଏଜିଟିସ୍ ପଠାଯାଏ ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ISS ପୃଥିବୀର 90% ଆବାଦି ଦେଖାଇଥାଏ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ତୀବ୍ର ଗତିରେ ଚାଲୁଥିବା ତାରା ଏମିତି ଦେଖାଯାଏ। ଯଦି ଆପଣ ଏହାକୁ ରାତିରେ ଦେଖିବେ ତ ପ୍ରତ୍ୟେକ 2 ଘଣ୍ଟାରେ ଦିଶିବ। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ହର 52 ମିନିଟରେ ପୃଥିବୀର ପରିକ୍ରମା ପୂରଣ କରିଥାଏ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଗତି 17,150 ମିଲ ପ୍ରତି ଘଣ୍ଟା ଚାଲିଥାଏ। ଶନିର ଚନ୍ଦ୍ରମା ଟାଇଟନରେ ପ୍ରକୃତିର ତରଳ ମହାସାଗର ଅଛି। ଏହା ସୌରମଣ୍ଡଳର ଏମିତି ଗୋଟିଏ ଅନ୍ତରିକ୍ଷ ବସ୍ତୁ ଯେଉଁଥିରେ ଆମ ପୃଥିବୀ ଏମିତିକା ନଦୀ ଗୁଡ଼ାକ ବୋହି ଯାଉଛି ଓ ସେଥିରେ ପାହାଡ଼ ମଧ୍ୟ ଅଛି। ମଙ୍ଗଳ ଗ୍ରହର ଭୂମି ଲୁହାର ଅକ୍ସାଇଡ୍ରୁ ବନିଛି, ସେଥିପାଇଁ ମଙ୍ଗଳ ଗ୍ରହ ଲାଲ ରଙ୍ଗର ପରି ଦିଶିଥାଏ। ଏହାର ଅର୍ଥ ଲୁହାର ଜଙ୍ଗ ପରି ଦିଶିଥାଏ। ଯଦି ଆମେ ସୂର୍ଯ୍ୟର 5% ଅଂଶକୁ ନେଇକି ପୃଥିବୀରେ ରଖିଲେ ଆପଣମାନେ ତାହାର ଟେମ୍ପରେଚରକୁ ସହନ କରିପାରିବେ ନାହିଁ, ଆପଣମାନେ ମରିଯିବେ। ଏଥିରେ ଆପଣମାନେ ଅନୁମାନ ଲଗାଇ ପାରିବେ ଯେ ସୂର୍ଯ୍ୟରେ କେତେ ତାପମାତ୍ରା ଅଛି। ଅନ୍ତରିକ୍ଷ ଯାନକୁ ପୃଥିବୀର ଗୁରୁତ୍ୱାକର୍ଷଣ ବଞ୍ଚାଇବା ପାଇଁ 27.33 ପର କିଲୋମିଟର ସେକେଣ୍ଡରେ ଚାଲିବାକୁ ପଡ଼ିଥାଏ। ସୂର୍ଯ୍ୟ ପରେ ସବୁଠାରୁ ନିକଟତମ ତାରା ହେଉଛି ପ୍ରୋକ୍ସିମା ସେଞ୍ଚୁରୀ। ମଙ୍ଗଳ ଗ୍ରହରେ ଅଲମ୍ପସ୍ ମୁନ୍ ଆମର ସୌରମଣ୍ଡଳର ବଡ଼ ପାହାଡ଼। ଏହି ପାହାଡ଼ ପୃଥିବୀର ମାଉଣ୍ଟ ଏଭରେଷ୍ଟରୁ ବି 3 ଗୁଣା ବଡ଼। ଏହାର ଉଚ୍ଚତା ଲଗଭଗ 24 କିଲୋମିଟର। ନ୍ୟୁଟ୍ରନ୍ ତାରା ଗତି ଏତେ ତୀବ୍ର ହୋଇଥାଏ ଯେ 1 ସେକେଣ୍ଡରେ 500ରୁ ଅଧିକ ଚକ୍ର ଲଗାଇଥାଏ। ବହୁତ କରି ଲୋକମାନେ ଭାବିଥାନ୍ତି ଯେ ସବୁଠାରୁ ଗରମ ଗ୍ରହ ବୁଧ ଭାବିଥାନ୍ତି, କିନ୍ତୁ ଏହା ସତ ନୁହେଁ। ସବୁଠାରୁ ଗରମ ଗ୍ରହ ଶୁକ୍ର। ଏଥିରେ CO2 यानी କାର୍ବନ ଡାଇଅକ୍ସାଇଡର ଘନ ବାତାବରଣ ଅଛି ଓ ନାଇଟ୍ରୋଜେନ 3.5% ଅଛି। ପ୍ରତ୍ୟେକ 18 ଦିନରେ ନୂଆ ତାରା ଜନ୍ମ ହୋଇଥାନ୍ତି। ଏହାର ଅର୍ଥ ଏବେ ବି ଆମର ବ୍ରହ୍ମାଣ୍ଡ ବଢ଼ିବାରେ ଲାଗିଛି। ଆକାଶଗଙ୍ଗା ବହୁତ ପ୍ରକାର ହୋଇଥାଏ, ଯେଉଁଥିରେ 3ଟି ପ୍ରମୁଖ ଅଣ୍ଡାକାର ସର୍କିଲ, ଯେଉଁଥିରେ ଆମ ଆକାଶଗଙ୍ଗା ସର୍କିଲ ଆକାରରେ ରହିଥାଏ। ନେପଚ୍ୟୁନ୍, ଯାହାକି ବରୁଣ ଗ୍ରହର ଚନ୍ଦ୍ରମା ଟାଇଟନ ନେପଚ୍ୟୁନ୍ ପଛରେ ପରିକ୍ରମା ଲଗାଇଥାଏ। ଏକମାତ୍ର ଏମିତି ଚନ୍ଦ୍ରମା ଅନ୍ୟମାନଙ୍କ ଠାରୁ ବିପରୀତରେ ଘୂରିଥାଏ। ମଙ୍ଗଳ ଗ୍ରହରେ ପୃଥିବୀ ପରେ ଜୀବନ ପାଇଁ ଅଧିକ ସମ୍ଭାବନା ଗ୍ରହ କୁହାଯାଇଥାଏ। ଯେଉଁ ତାରାଟି ବ୍ଲାକ୍ ହୋଲ୍ ସାଇଡ୍ରେ ଗଲେ ଏହା ବିସ୍ଫୋଟ ହେବାର ସମ୍ଭାବନା ରହିଥାଏ, କାରଣ ବ୍ଲାକ୍ ହୋଲ୍ର ଗୁରୁତ୍ୱାକର୍ଷଣ ଶକ୍ତି ବହୁତ ହୋଇଥାଏ, ଯାହାଫଳରେ ତାରାକୁ ଖଣ୍ଡ ଖଣ୍ଡ କରିପାରିବ। ନ୍ୟୁଟ୍ରନ୍ ତାରା ଘନତ୍ୱ ବହୁତ ହୋଇଥାଏ ଯେ ଏହାର ଗୋଟିଏ ଚାମଚ ଓଜନ ଏତିକି ହୋଇଥାଏ ଯେ ପୁରା ପୃଥିବୀକୁ ନଷ୍ଟ କରିଦେଇପାରିବ। ଆପଣମାନେ ଅନୁମାନ ଲଗାଇ ପାରିବେ ଯେ ନ୍ୟୁଟ୍ରନ୍ ତାରାର ଘନତ୍ୱ ଏବଂ ଓଜନ ଜାଣିପାରୁଥିବେ।
ଅନ୍ତରିକ୍ଷରୁ ଫେରିଲେ ଏଷ୍ଟ୍ରୋନଟ୍ 2 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଯାଆନ୍ତି। ଏହାର କାରଣ ଗୁରୁତ୍ୱାକର୍ଷଣ ଅନ୍ତରିକ୍ଷରେ ପଛପଟେ ରିଡ଼୍ର ଖିଚାପ ହୋଇନଥାଏ, ତେଣୁକରି ଗଣ୍ଠିରେ ଗ୍ୟାପ୍ ହେବାର କାରଣରୁ ଲମ୍ବା ହୋଇଥାନ୍ତି।